ଦାରିଦ୍ରତାର ବିକଳ ଚିତ୍ର ଅନ୍ଧୁଣୀ ଝିଅକୁ ନେଇ ଜଣେ ବିଧବା ବୁଢ଼ୀମା ବହୁ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ନା ପ୍ରଶାସନଙ୍କର ଏମାନଙ୍କ ଉପରେ ନଜର ପଡ଼ିଛି, ନା କୌଣସି ରାଜନେତାଙ୍କ। ଆସନ୍ତୁ ଦେଖିବା କିଭଳି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଚାରିପଟ ଭଙ୍ଗା କାନ୍ଥ, ଆଉ ଗୋଟିଏ ଭଙ୍ଗା କବାଟ, ଆଉ ଏହାରି ଭିତରେ ବିତୁଛି ଏହି ଦୁଇ ପ୍ରାଣୀଙ୍କ ଜୀବନ। ନା ଉପରେ ଅଛି ଛାତ, ନା ଚାଳ ଛପର। ଦିନ ହେଲେ ଖରା ଏବଂ ରାତି ହେଲେ ଚନ୍ଦ୍ରମାର କିରଣ। ନା ବସିବାକୁ ଅଛି ପିଣ୍ଡା, ନା ଶୋଇବାକୁ ଅଛି ଖଟକି ଖଣ୍ଡିଏ ମସିଣା। ଏମିତି ଦୁର୍ଦ୍ଦିନରେ କଟୁଛି ଏହି ଅସହାୟ ବିଧବା ବୁଢ଼ୀମା ଏବଂ ତାଙ୍କ ଅନ୍ଧୁଣୀ ଝିଅଙ୍କ ଜୀବନ। ଆମେ କହୁଛୁ ଆଦିବାସୀ ଅଧିଷ୍ଠିତ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଭାଲିଆଡିହା ପଞ୍ଚାୟତ ମାଝିଆଣୀ ଗ୍ରାମର ବିଧବା ମହିଳା ଶାଙ୍ଖବାସଙ୍କ କଥା। ଏ ଚିତ୍ର ନିଶ୍ଚିତ ଭାବେ ଆପଣଙ୍କ ମନକୁ ଆନ୍ଦୋଳିତ କରୁଥିବ। ସତରେ ଭଗବାନଙ୍କର ବଡ଼ ବିଚିତ୍ର ଲୀଳା। କାହାକୁ ରାଜଉଆସର ସୁଖ ମିଳୁଛି ତ କାହା ଭାଗ୍ୟରେ ଖଣ୍ଡିଏ ଭଙ୍ଗା କୁଡ଼ିଆ ବି ନାହିଁ। କେମିତି ବଞ୍ଚିବେ ଏମାନେ? ଟାଣ ଖରାରେ ବି ସେହି ଭଙ୍ଗା ଘରେ, ଭାରି ବର୍ଷାରେ ବି ସେଇଠି, ଶୀତ କାକର ସବୁ ସମୟରେ ସେହି ଭଙ୍ଗା ଘରେ ହିଁ ପଡ଼ି ରହିଛନ୍ତି। ଆଉ କେତେବେଳେ ଯେ ଏହି ଭଙ୍ଗା କାନ୍ଥରୁ ଇଟା ପଡ଼ି ନଯିବ ତାହା ବି କହିହେବ ନାହିଁ। ଘର ଦ୍ୱାର ଭାଙ୍ଗି ଯାଇଛି, ଆମେ ଅସୁବିଧାରେ ଅଛି, ଆମେ ଖାଇତେ ପିଇତେ ବି ହଇରାଣ ହେଉଛି। ଅନ୍ଧ ଛୁଆଟାକୁ ନେଇକିରି ଇଆଡ଼େ ମୁଁ ଆ ଘର ତା ଘର ରହିଛେ, ପଖାଳ ମାଗି ଆଣିକିରି ଦଉଛେ। ଆଉ ଆମକୁ ସରକାର କିଛି ଦଉନାହାନ୍ତି, କିଛି ସାହାଯ୍ୟ। ଘର ଯଦି ମାଗୁଛେ ଘର ବି ଦଉଛନ୍ତି, ଆମେ ରହିବା କେଠି? ଆଉ ସମସ୍ତଙ୍କୁ ତ ଘର ମିଳୁଛି, ତାଙ୍କରକୁ କାଇଁ ଘର ମିଳୁଛି? ଏତେ ହଇରାଣ ହଉଛନ୍ ମାନେ ତୁମେ ଦେଖନା ବି ଭାବି ବି ପାରିବନି। ଖାଇତେ ପିଇତେ ବି ହଇରାଣ ହଉଛନ୍ ସବୁ ତାହିଁରେ, ଆଉ ଟିକେ ତାଙ୍କରକୁ ଟିକେ ମିଳୁ ଘର ଖଣ୍ଡେ। ଏ ବୁଢ଼ୀମାର ଦୁଃଖ କହିଲେ ନ ସରେ, ଦୁଃଖର ପାହାଡ଼ ଯେମିତି ଅଜାଡ଼ି ପଡ଼ିଛି ୟାଙ୍କ ମୁଣ୍ଡ ଉପରେ। ପିଲାମାନେ ଯେତେବେଳେ ବଡ଼ ହୋଇ ଆସୁଥିଲେ, ପ୍ରଥମେ ସେ ତାଙ୍କ ସ୍ୱାମୀଙ୍କୁ ହରାଇଲେ। ଦାରିଦ୍ରତା ଏମିତି ଭାବରେ ଉଭା ହେଲା ଯେ ବଡ଼ ଝିଅ ଛୋଟବେଳୁ ପରଘରେ ମୂଲ ଲାଗେ, ଆଉ ସେଇଠି ହିଁ ରୁହେ। ପୁଣି 2 ବର୍ଷ ତଳେ ପୁଅର ଅକାଳ ବିୟୋଗ ଘଟିଲା, ଆଉ ବଢ଼ିଲା ଅନ୍ଧୁଣୀ ଝିଅ ରାଣୀ ବାସକକୁ ନେଇ ଦୟନୀୟ ଭାବେ ଭାଗ୍ୟକୁ ଆଦରି ଏଠାରେ ପଡ଼ି ରହିଛନ୍ତି। ଅନ୍ଧୁଣୀ ଝିଅକୁ ଛାଡ଼ି ଏଇ ବୟସରେ ମୂଲ ଲାଗିବା ପାଇଁ ଆଉ ଯାଇପାରୁନାହାନ୍ତି। ମାଗି ଯାଚି ଯାହା ବି ପାଉଛନ୍ତି ତାହା ଖାଉଛନ୍ତି, ଏପଟେ ଓଳିଏ ଖାଇଲେ 2 ଓଳି ଉପାସ। ସେପଟେ ଝିଅର ଭତ୍ତା 3 ମାସ ହେଲା ମିଳିନାହିଁ। ପଞ୍ଚାୟତରୁ ବ୍ୟାଙ୍କ, ବ୍ୟାଙ୍କରୁ ପଞ୍ଚାୟତ, ଦୌଡ଼ି ଦୌଡ଼ି ହନ୍ତସନ୍ତ ହେଲେଣି। ଘର ଭାଙ୍ଗିବା ଦିନରୁ ତ ଘରେ ରହିପାରୁନାହାନ୍ତି, ବର୍ଷା ହେଉଛି, ଏଠି ସେଠି ଏପଟେ ସେପଟେ ରହୁଛନ୍ତି, ଆଜି କାହାରେ କାଲି କାହାରେ ଏମିତି ରହୁଛନ୍ତି କେତେବେଳେ ବି। ଆଉ ଭାତ ବି ଏକଜଣଙ୍କ ଘରୁ ଆଣିକି ଖାଉଛନ୍ତି, ମୁଁ ଏଇଆ ଦେଖୁଛି। ଆଉ ତାଙ୍କର ସମସ୍ୟା ହେଉଛି ଯେ ଯାହା ଭତ୍ତା ବି ପାଉଥିଲେ, ତାଙ୍କର ଯେଉଁ ଅନ୍ଧୁଣୀ ଝିଅଟା ଦେଖିପାରୁନି, ତାକୁ ନେଇକି ଯାଉଛି ବ୍ୟାଙ୍କକୁ, ବ୍ୟାଙ୍କରୁ ଆସୁଛି ପଞ୍ଚାୟତ ଅଫିସ, ଏମିତି ହେଉଛି। ତାର ବି ଭତ୍ତା ଆଣିପାରୁନି। ପଞ୍ଚାୟତ ତରଫରୁ ମୁଁ ମହନ୍ଦାଇଙ୍କ ସହିତ କଥା, ମାନେ ଆମର ସରପଞ୍ଚଙ୍କ ସହିତ କଥା ହେଇଥିଲି। ମୁଁ କହିଲି ଆପଣଙ୍କର ମେନ୍ ହେଉଛି ତହସିଲଦାରଙ୍କ ସହିତ କଥା ହେଇକି ତାଙ୍କ ଫାଷ୍ଟ ହେଉଛି ତାଙ୍କ ଘର ପାଇଁ ହେଲା କ'ଣ ବ୍ୟବସ୍ଥା କରିହବ ଉପରେ ଯୋଉ ଖାଞ୍ଚିବା ପାଇଁ, ଯେହେତୁ ଘରଟା ଭାଙ୍ଗି, ତ ସେଇଟା ମୁଁ ତାଙ୍କ ସହିତ କଥା ହେଇଥିଲି। ସେ ସେଇଟା କହିଲେ ହଁ ଠିକ୍ ଅଛି, ତହସିଲଦାର ସହ କଥା ହେଇକି କିଛି ବ୍ୟବସ୍ଥା କରିବି। ମୋ ନଲେଜ୍ ସେଟା ଆସିନଥିଲା ଯେ ସିଏ ମାନେ 3 ମାସ ହେଲା ଭତ୍ତା ପାଇନାହାନ୍ତି ବୋଲି, ତ ଠିକ୍ ଅଛି ମୋତେ ସେଟା ଦେଲେ ମୁଁ ନହେଲେ ଯାଇକି ବ୍ଲକ୍ ସହିତ କଥାବାର୍ତ୍ତା ହେଇକି ସେଟାକୁ ଆମେ ଚେଷ୍ଟା କରିବୁ ମଧୁବାବୁକୁ ଆଣିବା ପାଇଁ। ପରପିଣ୍ଡାରେ ମା ଝିଅ ମୁଣ୍ଡ ଗୁଞ୍ଜୁଥିବା ବେଳେ ଆବାସ ଯୋଜନାରେ ଘର ଖଣ୍ଡେ ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ବିଧାୟକ କିମ୍ବା ପ୍ରଶାସନିକ ଅଧିକାରୀ ଏ ଯାଏଁ ଏ ବୁଢ଼ୀମାଙ୍କ ପାଖରେ ପହଞ୍ଚି ନାହାନ୍ତି। ସରକାର ତ ମାଳମାଳ ଯୋଜନା କରି ଖାଲି ବାହା ବାହା ନେବାର ବ୍ୟସ୍ତ, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ତେବେ ରାଜ୍ୟରେ ଏତେ ବର୍ଷର ସ୍ଥିର ସରକାର ପରେ ବି କାହିଁକି ଦେଖିବାକୁ ମିଳୁଛି ଏଭଳି ଚିତ୍ର? କାହିଁକି ଏମାନଙ୍କୁ ମିଳିନି ଆବାସ ଯୋଜନାରେ ଘର ଖଣ୍ଡିଏ? କାହିଁକି ସରକାର ଆଖିରେ ଅନ୍ଧ ପୁଟୁଳି ବାନ୍ଧି ବସି ରହିଛନ୍ତି? 4.5 କୋଟି ମୋ ପରିବାର ବୁଲାଉଥିବା ବିଜେଡି ସରକାରଙ୍କର ଏମାନେ କ'ଣ ପରିବାର ନୁହନ୍ତି? ବାକି ରହିଲା ଦେଖିବା ପାଇଁ କେବେ ପ୍ରଶାସନ ଅଧିକାରୀଙ୍କ ପାଦ ପଡ଼ୁଛି ଏ ମାଉସୀଙ୍କ ଘରେ, ଏ ମାଉସୀଙ୍କୁ ଖଣ୍ଡେ ଆବାସ ଯୋଜନାରେ ଘର ମିଳୁଛି, ଏବଂ ତାଙ୍କ ଝିଅକୁ କେବେ ପଞ୍ଚାୟତରେ ଭତ୍ତା ମିଳୁଛି। ମୟୂରଭଞ୍ଜ ମାଝିଆଣୀରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।